ପ୍ରେମ କରିବା ମହଙ୍ଗା ପଡ଼ିଲା। ଭଉଣୀର ଗୁପ୍ତାଙ୍ଗରେ ଗୁଳି ଫୁଟାଇ ଦେଲା ଭାଇ। ଲକ୍ଷ୍ନୌ ଉତ୍ତରପ୍ରଦେଶର ମେରଠର ସାରଧାନା ଥାନା ଅଞ୍ଚଳସ୍ଥ ଗାଡ଼ି ଗ୍ରାମରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଭାଇର ଗୁଳି ମାଡ଼ରେ ଭଉଣୀର ମୃତ୍ୟୁ ହୋଇଛି। ନିଜ ହାତରେ ସବୁଦିନ ପାଇଁ ଭାଇ ଭଉଣୀକୁ ଆରପାରିକୁ ଠେଲି ଦେଇଛି। ସୂଚନାଯୋଗ୍ୟ, ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ରାଣୀ ଜଣେ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ପରିବାର ଲୋକେ ଝିଅର ଏହି ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ତାଙ୍କୁ ଏଥିରୁ ନିବୃତ୍ତ ରହିବାକୁ କହିଥିଲେ। କିନ୍ତୁ ଝିଅ ପରିବାର ଲୋକଙ୍କ କୌଣସି କଥା ନ ଶୁଣି ବାରମ୍ବାର ତାଙ୍କର ପ୍ରେମିକ ସହିତ ମିଳାମିଶା କରୁଥିଲେ। ଭଉଣୀର ଏଭଳି ସମ୍ପର୍କ ବିଷୟରେ ଭାଇ ଖବର ପାଇବା ପରେ ତାର ରାଗ ଚରମସୀମାରେ ପହଞ୍ଚି ଯାଇଥିଲା। ନିଜ ରାଗ ଉପରେ ନିୟନ୍ତ୍ରଣ ରକ୍ଷା କରିନପାରି ଭଉଣୀର ଗୁପ୍ତାଙ୍ଗକୁ ଗୁଳି ଚଲାଇ ହତ୍ୟା କରିଥିଲା। ଗତ ରବିବାର ଏହି ହତ୍ୟାକାଣ୍ଡ ବିଷୟରେ ଖବର ପାଇବା ପରେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଝିଅର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ପୁଲିସ ବିଚାର ବିଭାଗୀୟ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ଏପଟେ ମୃତ ଝିଅଙ୍କ ପ୍ରେମିକ ସହ ସମ୍ପର୍କ କରି ପୁଲିସ ପଚରାଉଚରା ଜାରି ରଖିଛି।